ଚଲାଉଛି ମୁଁ ଜାଣିପାରୁନି କାନ୍ଦନା ଅନେଇଲୁ ତୋ ବାପା ଔଷଧ ଆଣିଲେ ତୁ ଖାଇଦେବୁ ତ ଦେହ ଭଲ ହେଇଯିବ ଆରେ ଛୁଆଟା କନ୍ଦଉଛ ତାକୁ କ୍ଷୀର ଦଉନ। ହଁ ମୁଁ ତ ଓମ୍ଫେଡ ସେଣ୍ଟର ଆଉ କାଇଁ ତମେ ଦେଖୁନ ମୋର ପାୱାର ଥାନ୍ତା ମୁଁ କାଇଁ ତମକୁ କହନ୍ତି ଛାତିରେ ତ ଲଗେଇ ଦିଅନ୍ତି ଭିଡ଼ି ଦିଅନ୍ତା। ଛୁଆଟାର ଦେହ ଖରାପ ସେ ଟାଣିକି ପିଇ ପାଉନି ତାକୁ ଚିପୁଡ଼ିକି ଦେଲେ ହୁଅନ୍ତାନି ନା ସେ ବୁଝି ନାହିଁ ସେଣ୍ଟର ଧରି ଦେଇଛ ସେ ତାର ବାଜୁଛି ଆଉ କାନ୍ଦୁଛି କଣ ଦେହ ଖରାପ ବୋଲି କାନ୍ଦୁଛି ଜାଣିପାରୁନ ବୋଧେ ମା ଯିଏ ଜାଣିବ ନା ତମେ ମୂଷା ଭଳିଆ ଛୁଆଟା ତ ଜନ୍ମ କରିଦେଲ ମୂଷା ନା ଚୁଚୁନ୍ଦ୍ରା ତୁ କାନ୍ଦିଲେ ମୁଁ କଣ କରିବି ସେ ଜିନିଷ କଣ ମୋର ଅଛି ତୁ କାନ୍ଦିଲା ରେ କୋଉଟା ଅଛି କି ଗୁରୁଦେବ ଏ ଶଳା ଡେଣା ଝଡ଼ା ଆସିଲା ପଚାରି ପଚାରି ମନ ନଙ୍ଗଳା କରି ପକେଇବ ଗୁରୁଦେବ ଆପଣ କଣ ଏମିତି ଚୋରଙ୍କ ଭଳିଆ କନ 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 ହଉଛନ୍ତି କଣ ହେଇ ସେ ଯାଇଥିଲା କାହିଁକି ଆଇଲା ଆରେ ମାତା ମଲେଇ ଆରେ ଆରେ ତମେ କଣ ଏମିତି ଝଡିକି ପୁରା ଝୁଡଙ୍ଗ ହେଇଯାଇ ଆଚ୍ଛା କଣ ହେଇଛି ଟିକେ ବୁଲ ମୁଁ ଟିକେ ତମକୁ ଦେଖେ ଆରେ ଆ ଭିତରେ ତମେ କେତେବେଳେ ଖଲାସ କରିସାଇଲଣି